ସମସ୍ତଙ୍କୁ ମୋର ରାଧେ ରାଧେ। ଆସନ୍ତୁ ଜାଣିବା ଆଶ୍ୱିନ ମାସ କୃଷ୍ଣପକ୍ଷ ଇନ୍ଦିରା ଏକାଦଶୀ, ଯେଉଁ ଏକାଦଶୀ କି ପିତୃପକ୍ଷରେ ହିଁ ପଡ଼ିଥାଏ। ପିତୃପକ୍ଷ ସାଧାରଣତଃ 15 ଦିନ ହୋଇଥାଏ। ଏ 15 ଦିନ ଭିତରେ ଇନ୍ଦିରା ଏକାଦଶୀ ଆମେ ବ୍ରତ ପାଳନ କରିଥାଏ। ଏଇ ଇନ୍ଦିରା ଏକାଦଶୀ କେବଳ ପିତୃପୁରୁଷଙ୍କ ପାଇଁ ହୋଇଥାଏ। ସବୁ ଏକାଦଶୀ ତ ହୋଇଥାଏ, କିନ୍ତୁ ଇଏ ହେଉଛି ଅଲଗା। କାରଣ ଏ ଏକାଦଶୀ ଯେଉଁମାନେ କରନ୍ତୁ କିମ୍ବା କରିଥାନ୍ତୁ, ସେମାନେ କରିବା ଦରକାର। କାରଣ ଆମେ ସମସ୍ତେ ଯେଉଁ ବଞ୍ଚିଛେ, ସୁଖରେ ଶାନ୍ତିରେ ଅଛେ, କାହା ପାଇଁ? ଆମର ପିତୃପୁରୁଷଙ୍କ ପାଇଁ। ସେମାନେ ଯଦି ତାଙ୍କ ଲୋକରେ ଅଶାନ୍ତ, ଭୂତ ପ୍ରେତ ଯୋନିରେ ବୁଲୁଥିବେ, ଆତ୍ମା ଶାନ୍ତି ହେଉନଥିବ, କଷ୍ଟ ଭୋଗ ପାଉଥିବେ, ତାହେଲେ ସେମାନଙ୍କର ଯେଉଁ ଦୁଃଖ ଆମ ଉପରେ ହିଁ ପଡ଼ିଥାଏ, ଯେ କି ଆମେ ସୁଖ ଶାନ୍ତିରେ ରହିପାରିବା ନାହିଁ। ଆମର ସନ୍ତାନ ହେବ ନାହିଁ, ଘରେ କଳହ ଝଗଡ଼ା ହେବ, ଭାଇ ଭାଇ ଭିତରେ କଳହ ଝଗଡ଼ା ହେବ, ରୋଗ ବ୍ୟାଧିରେ ପଡ଼ିବା। ଏସବୁ ଯେଉଁ ସବୁ କାମ ହେଇଯାଉଥିବ, ଠିକ୍ ଲାଷ୍ଟ ମୋମେଣ୍ଟରେ ହେଇପାରୁନଥିବ, ୟାକୁ କୁହନ୍ତି ପିତୃଦୋଷ। ଏ ପିତୃଦୋଷ କାରଣରୁ ଆମର ଏସବୁ ଘଟିଥାଏ। ତେଣୁକରି ପିତୃଦୋଷ କଟେଇବାକୁ ହେଲେ ପିତୃମାନଙ୍କ ସୁଖ ପାଇଁ ଆମେ ଇନ୍ଦିରା ଏକାଦଶୀ ବ୍ରତ ପାଳନ କରିବା। ଏଇ ବ୍ରତ ପାଳନ କଲେ ସେମାନଙ୍କର ଆତ୍ମା ଶାନ୍ତି ହେବ, ତାପରେ ଆମର ବି ବୈକୁଣ୍ଠ ପ୍ରାପ୍ତି ହେବ, ଆମର ସମସ୍ତ ସଞ୍ଚିତ ପାପକର୍ମ ନାଶ ହୋଇଯିବ। ତାହେଲେ ଏଇ ଏକାଦଶୀ ବ୍ରତ ଆମେ ନିଶ୍ଚିତ ପାଳନ କରିବା। ଇଏ କେଉଁ ଦିନ ପଡ଼ୁଛି ନା 17 ସେପ୍ଟେମ୍ବର ତାରିଖ ବୁଧବାର ଦିନ ପଡ଼ୁଛି ଇନ୍ଦିରା ଏକାଦଶୀ ବ୍ରତ। ଆମେ ଏହି ଦିନ ପାଳନ କରିବା। ପାରଣ ସମୟ ହେଉଛି 18 ସେପ୍ଟେମ୍ବର ସକାଳ 6ଟା 17 ମିନିଟ୍ରୁ 8ଟା 32 ମିନିଟ୍ ମଧ୍ୟରେ ପାରଣ ସମୟ। ଆସନ୍ତୁ ଜାଣିବା ଏକାଦଶୀ ବ୍ରତ କିପରି କରିବା। 3 ଦିନ ଧରି ଏକାଦଶୀ ବ୍ରତ ହୋଇଥାଏ, ଦଶମୀ, ଏକାଦଶୀ, ଦ୍ୱାଦଶୀ। ଦଶମୀ ଦିନ ବ୍ରହ୍ମଚର୍ଯ୍ୟ ପାଳନ କରିବା, ଥରୁଟେ ଭୋଜନ କରିବା, ସାତ୍ତ୍ୱିକ ଭୋଜନ କରିବା, ପିଆଜ ରସୁଣ ଖାଇବା ନାହିଁ, ମୂଳା, ଶାଗ, ଗାଜର, ବାଇଗଣ, ମସୁର ଡାଲି ଏସବୁ ଖାଇବା ନାହିଁ। ଏବଂ ଏକାଦଶୀ ଦିନ ଆମେ ସକାଳୁ ଉଠିବା, ବ୍ରହ୍ମ ମୁହୂର୍ତ୍ତରୁ ଉଠିଯିବା, ଗଙ୍ଗା ଜଳରେ ସ୍ନାନ କରିବା। ସେଦିନ ସେଇ ଜଳରେ ଆମେ କିଛି କଳା ରାଶି ପକାଇବା, କାହିଁକିନା ପିତୃପକ୍ଷ ହୋଇଥାଏ। ତେଣୁକରି ଆମେ ସେଇ କଳା ରାଶିକି ପକାଇ ଗାଧେଇବା। ତାପରେ ଗାଧେଇ ସାରି ପିତ କଲର, ହଳଦୀ ରଙ୍ଗର ବସ୍ତ୍ର ପିନ୍ଧିବା, ମା ବୃନ୍ଦାବତୀଙ୍କୁ ପୂଜା କରିବା, ସୂର୍ଯ୍ୟଦେବଙ୍କୁ ଅର୍ଘ୍ୟ ଦେବା। ତାପରେ ଆମେ ଏକାଦଶୀ ବ୍ରତର ସଂକଳ୍ପ ପ୍ରଭୁଙ୍କ ପାଖରେ କରିବା। ହସ୍ତରେ ଜଳ, ଫୁଲ, ଗଳିଗୁଆଟିଏ ନେବା। ଶ୍ରୀ ବିଷ୍ଣୁ, ଶ୍ରୀ ବିଷ୍ଣୁ ତିନିଥର ଉଚ୍ଚାରଣ କରିବା। ପ୍ରଭୁଙ୍କୁ ଆମେ କହିବା ନିଜର ନାମ, ଗୋତ୍ର ଏବଂ କେଉଁ ବ୍ରତ ପାଳନ କରୁଛନ୍ତି। ଇନ୍ଦିରା ଏକାଦଶୀ ବ୍ରତ ପାଳନ କରୁଛି, ମୋର ନାମ କାଞ୍ଚନ ପ୍ରଧାନ, ମୋର ଗୋତ୍ର କଶ୍ୟପ, ମୁଁ ଫଳ କିମ୍ବା ଜଳ କିମ୍ବା ଉପବାସ ଯାହା କରିବେ ସେଟା କହିବେ। ମୁଁ ଫଳ ଆହାର କରି ପାଳନ କରିବି, ମୋତେ ତୁମେ ପ୍ରଭୁ ଆଶୀର୍ବାଦ କର, ବିନା ବାଧା ବିଘ୍ନରେ ଯେମିତି ନିଷ୍ଠାପର ସହିତ ମୁଁ ଏଇ ଇନ୍ଦିରା ଏକାଦଶୀ ବ୍ରତ ପାଳନ କରିବି ମୋର ପିତୃପୁରୁଷଙ୍କ ମାନଙ୍କ ପାଇଁ ଏବଂ ନିଜର ସବୁ ପାପ ନଷ୍ଟ କରିବା ପାଇଁ ଆପଣ ମୋତେ ସହାୟ ହୁଅନ୍ତୁ। ଏତିକି କହି ଭଗବାନଙ୍କୁ ଜଳ ଅର୍ପଣ କରିବେ। ତାପରେ ଭଗବାନଙ୍କର ପୂଜା ଅର୍ଚ୍ଚନା ପଞ୍ଚ ଉପଚାରରେ କରିବେ। ସରିଲା ପରେ ଭଗବାନଙ୍କର ନାମ କୀର୍ତ୍ତନ କରିବେ। ଗୋପାଳ ସହସ୍ର ନାମ, ହରିନାମ, ଗୀତା, ଭାଗବତ ଏସବୁ ଯେମିତି ପାଠ ପଢ଼ିବେ। ସେଦିନ କାହାକୁ କଷ୍ଟ ଦେବେ ନାହିଁ, କଳି ଝଗଡ଼ା କରିବା ନାହିଁ, କେବଳ ହରିନାମ ଭଜନ କରିବେ। ହରେ କୃଷ୍ଣ ମହାମନ୍ତ୍ର, ନହେଲେ ରାଧା କୃଷ୍ଣ ରାମ, ଯାହା ଆପଣଙ୍କୁ ପସନ୍ଦ, ଆପଣମାନେ ଠାକୁରଙ୍କର ନାମ ଭଜନ କରିବେ। ଏବଂ ସେଦିନ ଅନ୍ନ ନିଷେଧ, ଚାହା କଫି ପିଇବେ ନାହିଁ। ତାପରେ ପ୍ରଭୁଙ୍କର ଗୁଣ କୀର୍ତ୍ତନ କରିବେ। ରାତ୍ରିରେ ଉଜାଗର ରହିବେ, ଚେଷ୍ଟା କରିବେ, କାରଣ ଏ ପିତୃପୁରୁଷଙ୍କ ପାଇଁ ଖାସ କରି। ତେଣୁକରି ଉଜାଗର ରହିବେ, ଖାସ କରି 12ଟା ପର୍ଯ୍ୟନ୍ତ ତ ଉଜାଗର ରହିପାରିବେ। ତାପରେ ଦିନରେ ଶୋଇବେ ନାହିଁ। ଏତକ ଏକାଦଶୀ କରିବେ। ତାପରେ ଦ୍ୱାଦଶୀ ସକାଳୁ ଏକାଦଶୀ ଭଳି ସ୍ନାନ କରିବେ, ଶୁଦ୍ଧ ସ୍ନାନ କରିବେ। ତାପରେ ଭଗବାନଙ୍କୁ ପୂଜା ଅର୍ଚ୍ଚନା କରିବେ। ଯେଉଁମାନେ ଉପବାସ ଥିବେ, ସେମାନେ ଟାଇମ୍ ଅନୁସାରେ ପାରଣ ଦେଖିବେ। ତାପରେ ତୁଳସୀ ଏବଂ ଗଙ୍ଗା ଜଳ ନେଇ ଯେଉଁମାନେ ଉପବାସ କରିଛନ୍ତି, ସେମାନେ ଭଗବାନଙ୍କ ନାମ ସ୍ମରଣ କରି ବ୍ରତ ଭାଙ୍ଗିବେ, ପାରଣ କରିବେ। ତାପରେ ଯେଉଁମାନେ ଫଳ ଆହାର କରୁଛନ୍ତି, ସେମାନେ ଅନ୍ନ ପ୍ରଥମେ ଗ୍ରହଣ କରିବେ। ତାପରେ ଏହି ଉପାୟରେ କରିସାରିଲା ପରେ ତାପରେ ବ୍ରାହ୍ମଣ ଭୋଜନ ସେଦିନ କରାଇବେ, ତାଙ୍କୁ ଦକ୍ଷିଣା ଦେବେ, ଶାନ୍ତ କରାଇବେ। କାରଣ ଇଏ ପିତୃପକ୍ଷରେ ପିତୃମାନଙ୍କ ପାଇଁ ଇନ୍ଦିରା ଏକାଦଶୀ ପଡ଼ିଛି, ଏହି ଉପରେ କରିବେ। ତାପରେ ସେଦିନ ସାତ୍ତ୍ୱିକ ଭୋଜନ କରିବେ, ଦ୍ୱାଦଶୀରେ ଥରୁଟେ ଭୋଜନ କରିବେ ଏବଂ ଏହି ଉପାୟରେ ଆପଣ ଅନ୍ନଦାନ କରିବେ। ତାପରେ ଭଗବାନଙ୍କ ନାମ କୀର୍ତ୍ତନ କରିବେ। ଏହି ଉପାୟରେ ଇନ୍ଦିରା ଏକାଦଶୀ ବ୍ରତ ପାଳନ କଲେ ଆମର ସମସ୍ତ ମନସ୍କାମନା ପୂର୍ଣ୍ଣ ହେବ, ଆମର ପିତୃପୁରୁଷମାନେ ମୋକ୍ଷ ଲାଭ କରିବେ। ରହିଲି, ରାଧେ ରାଧେ।